ମ୍ୟାଡ଼ାମ କୁହନ୍ତୁ, ମିଲେଟ୍କୁ କେମିତି ଆଡ୍ କରିବେ ଆଉ କେମିତି ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବେ? ମେନ୍ ଜିନିଷ ହେଉଛି ଯେଉଁ ମିଲେଟ୍ସ କଥା କହିଲେ, ଆକ୍ଚୁଆଲି ଆମର ଓଡ଼ିଶାରେ ରାଗି ତ ଆମେ ଆମର ମାନେ ଯେତେକି ଆମର ଅଜା ଜେଜେ ସେମାନେ ଦେଖନ୍ତୁ ମାଣ୍ଡିଆ ଖାଇ ଖାଇ ଆସୁଥିଲେ ଆଉ ତାଙ୍କର ଡାଇବେଟିସ୍ ବି ଏତେ ହେଉନଥିଲା। ମୋର ଗୋଟେ ଉତ୍ତର ଏଇଠି ରହିବ କି ଆପଣ ମିଲେଟ୍ସ ଆପଣ ଡେଲି ଡାଏଟ୍ରେ ୟୁଜ୍ କରିବେ, ବଟ୍ କେଉଁ ବି ଜିନିଷକୁ ବେଶୀ ମାତ୍ରାରେ ବଢ଼େଇବେନି, କାହିଁକି ମିଲେଟ୍ସରେ ବି ନା ଗୋଟେ ଫାଇଟିକ୍ ଆସିଡ୍ ଥାଏ। ଆପଣମାନେ ଦେଖିଛନ୍ତି ଆମମାନଙ୍କର ୟୁରିକ୍ ଆସିଡ୍ର ପ୍ରୋବ୍ଲେମ୍ ଥାଏ, ତ ଯେବେ ବି ଆପଣ ମିଲେଟ୍ସ ୟୁଜ୍ କରିବେ ଆପଣ ଗୋଟେ ଜିନିଷ ମନେ ରଖିବେ, ତାକୁ ଭଲରେ ସୋକ୍ କରିବେ ମାନେ ବାନିରେ ବତୁରେଇ ଦେବେ, ତାପରେ ତାକୁ ୟୁଜ୍ କରିବେ। ତ କ'ଣ ହେବ ନା ତା ଫାଇଟିକ୍ ଆସିଡ୍ ବି କମିଯିବ, ଆଣ୍ଡ ସେକେଣ୍ଡ ଥିଙ୍ଗ ତା'ର ପ୍ରୋଟିନ୍ର ଆବ୍ସର୍ବିଲିଟି ମାନେ ଆମ ଦେହକୁ ଲାଗିବାଟା ସେଇଟା ଟିକିଏ ଆଉ ଭଲରେ ସେ ଆବ୍ସର୍ବ କରିପାରିବ। ଆଉ ଗୋଟେ ଜିନିଷ ଯେଉଁ ଆପଣ କହିଲେ କି ମାନେ ଲାଇକ୍ କେଉଁ ବି ସପ୍ଲିମେଣ୍ଟ କୁହାହେଉଛି କି ସକାଳେ ଆପଣ ଗୋଟେ ଡ୍ରିଙ୍କ ପିଇ ଦିଅନ୍ତୁ ଆପଣ ୱେଟ୍ ଲସ୍ ହେଇଯିବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଏଇଠି ପଚାରୁଛି କି ଅଗର ଆମେ ଗୋଟେ ଗ୍ଲାସ୍ ପିଇକେ ଅଗର ୱେଟ୍ ଲସ୍ କରିଦେବା ତାହେଲେ ଆମକୁ ଖାଦ୍ୟ ଦରକାର ନାହିଁ, ଆମେ ସବୁବେଳେ ହିଁ ସେଇ ଗୋଟେ ଗ୍ଲାସ୍ ଡ୍ରିଙ୍କ ପିଇବା? ମୋ କହିବା କଥା ନ୍ୟାଚୁରାଲ ଜିନିଷ ଯେଉଁଟା ଆମର ମାଟିରେ ଆସୁଛି ସେଇଥିରେ ସବୁ ଜିନିଷ ସବୁ ନ୍ୟୁଟ୍ରିଏଣ୍ଟ ଅଛି ଯେଉଁଟା ଆକ୍ଚୁଆଲି ଆମ ଦେହକୁ ଦରକାର ଅଛି। ଆଉ ସେଥିପାଇଁ ମୁଁ କହେ ସପ୍ଲିମେଣ୍ଟ ସେମାନଙ୍କୁ ଦିଆଯାଏ ଯେଉଁମାନଙ୍କର ବହୁତ ଓବେସିଟି ହଉ, ସେମାନେ କେଉଁ ବି ୱାର୍କଆଉଟ୍ କରିପାରିବେନି, ବହୁତ ଗୁଡ଼େ ତାଙ୍କର ବିମାରୀ ଥିବ ସେ କିଛି କରିପାରିବେନି, ବଟ୍ ଅଗର ଆପଣ ମୁଭ୍ କରିପାରୁଛନ୍ତି, ଆପଣ ରାନ୍ଧିପାରୁଛନ୍ତି, ନିଜେ କିଚେନ୍ରେ ଖାଇ ମାନେ ରନ୍ଧା ହେଇପାରୁଛନ୍ତି, ତାହେଲେ ବେଟର ଆପଣ ନିଜେ ରାନ୍ଧନ୍ତୁ ଖାଆନ୍ତୁ ପ୍ରପର୍ଲି। ହଁ, ଗୋଟେ ଜିନିଷ ଯଦି ଆପଣ ଚାହୁଁଛନ୍ତି କି ବଜନ କମ୍ କରିବାକୁ, ତ ଅବଭିଅସ୍ଲି କାର୍ବୋହାଇଡ୍ରେଟ୍ ମାନେ କି ରୁଟି ଭାତ ସୁଜି ପୋହା ଚୁଡ଼ା ଏଇସବୁ ଜିନିଷ କମ୍ କରିଦିଅନ୍ତୁ, ସେଇ ଜାଗାରେ ଆପଣ ଡାଲି କି ଡାଲି ଜାତୀୟ ଜିନିଷ ପରିବା ଫଳ ଏଇସବୁ ଜିନିଷ ବଢ଼େଇ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।